ମାନେ ଆଜ୍ଞା ସତରାଙ୍ଗଣ ଗୌଡ଼ ଆଜ୍ଞା, ମୋର ମାଆଙ୍କ କାଲିଠାରୁ ଆମେ ମେଡ଼ିକାଲ୍ ଜଏନ୍ କରିଥିଲୁ, ବହୁତ ସିରିୟସ୍ ଥିଲେ। ତାର ପରେ ରାତି ଯାକ ଅକ୍ସିଜେନ୍ ସେଲିନ୍ ଫେଲିନ୍ ସବୁ ଦେଲେ, ଦେଲା ପରେ ସକାଳେ ଘଣ୍ଟେ ବେଳେ କହିଲେ ଯେ ଯାଇକି ବ୍ଲଡ଼୍ ଆଣ। ଆସିଲୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇଜଣ ବ୍ଲଡ଼୍ ବ୍ୟାଙ୍କକୁ। ବ୍ଲଡ଼୍ ବ୍ୟାଙ୍କ ମନା କଲା ଯେ ଫ୍ରିରେ ବ୍ଲଡ଼୍ ଦିଆ ହେବନି, ଏକ୍ସଚେଞ୍ଜ ଦେଲେ ବ୍ଲଡ଼୍ ଦିଆ ହେବ। ତାପରେ ସାଙ୍ଗସାଥି ଟାଉନକୁ ଡାକିକିନା ଗୋଟେ ଏକ୍ସଚେଞ୍ଜ କରିକି ବ୍ଲଡ଼୍ ଗୋଟେ ନେଲୁ, ଦୁଇଟା ଅଧେରେ ବ୍ଲଡ଼୍ ନେଇକି ଦେଲୁ ସେ ମ୍ୟାଡ଼ାମ ମାନଙ୍କୁ ମେଡ଼ିକାଲରେ। ସେ ମ୍ୟାଡ଼ାମ ମାନେ କହିଲେ ଯେ ନାଇଁ, ବ୍ଲଡ଼୍ ଟିକେ ଥଣ୍ଡା କମିଯାଉ, ବ୍ଲଡ଼୍ ଆମେ ଦେବୁ। ତାପରେ ଏବେ ଛଅଟା ବେଳେ କହୁଛନ୍ତି, ପାଞ୍ଚଟା ଅଧେ ବେଳେ କହୁଛନ୍ତି ବ୍ଲଡ଼୍ ଦରକାର ନାହିଁ, ନେଇଯାଅ। ମୁଁ ଯାଇକି ପଚାରିଲି ବ୍ଲଡ଼୍ କାହିଁକି ଫେରା ହେବ, ବ୍ଲଡ଼୍ କାହିଁକି ମାଗିଲ ତୁମେ ଫାଷ୍ଟ, ଯଦି ମାଗିଲ ତାହେଲେ ବ୍ଲଡ଼୍ କାହିଁକି ଦେବ ନାହିଁ। ବୋଇଲାରୁ ସେମାନେ କହୁଛନ୍ତି ଯେ ନାଇଁ, ବ୍ଲଡ଼୍ ମାଗିଲୁ, ଆମେ ରିପୋର୍ଟ ଆସିନଥିଲା, ବ୍ଲଡ଼୍ ମାଗିଥିଲୁ, ରିପୋର୍ଟ ଆସିଲା ପରେ ବ୍ଲଡ଼୍ ଆବଶ୍ୟକ ନାହିଁ। ହେଲେ ବ୍ଲଡ଼୍ ଆବଶ୍ୟକ ନାହିଁ ତ ତୁମେ ରିପୋର୍ଟ ନ ଦେଖିକି କେମିତି ମାଗିଲ ବୋଲି କହିଲି। ପଚାରିବାରୁ ସେମାନେ କହୁଛନ୍ତି ଯେ ବ୍ଲଡ଼୍ ଦରକାର ନାହିଁ, ତୁମେ ନେଇକି ଫେରେଇ ଦିଅ। ମୁଁ କହିଲି ଫେରେଇଲେ ତ ବ୍ଲଡ଼୍ଟା ଖରାପ ହୋଇଯାଇଥିବ, ଏବେ ଗରମ ହୋଇଯାଇଥିବ, ବ୍ଲଡ଼୍ କେମିତି କେମିତି ଇଏ ଖରାପ ହେବ ବୋଲିକି କହି ସେମିତି କେମିତି ଫେରେଇବି ବୋଲିକି କହିଲି। କହିବାରୁ ଆମେ ଜାଣିନୁ, ଆମର ସିନିୟର ଡକ୍ଟର ଆସିଲେ ସାତଟା ବେଳେ କଥା ହେବ ବୋଲି କହିଲେ। ମୁଁ ଯାଇଥିଲି ଆଜ୍ଞା ଫେରାଇବା ପାଇଁ ଏବେ ବ୍ଲଡ଼୍ ବ୍ୟାଙ୍କକୁ। ସେମାନେ କହିଲେ ଯେ ଏଇଟା ଏତେ ଟାଇମ୍ ହେଲାଣି, ଫ୍ରିଜ୍ରେ ରଖିଥିଲେ ନା ବାହାରେ ରଖିଥିଲ? ମୁଁ କହିଲି ବାହାରେ ରଖିଥିଲେ, ଥଣ୍ଡା କମ୍ ହେଲେ ଦେବେ ବୋଲିକିନା। କହିଲା ଏଇଟା ୱାନ୍ସ ଆମେ ଦେଲା ପରେ ରିସିଭ୍ କରିବା କଥା ନାହିଁ, ଆମେ ରିସିଭ୍ କରିପାରିବୁ ନାହିଁ। ମୁଁ କହିଲି ହେଲେ ଏଇଟା କିସ୍ କରିବି? ବୋଇଲେ ତୁମେ ଦେବ ବୋଲେ ରଖିଦେବୁ ବୋଇଲେ। ମୁଁ କହିଲି ଦେବ ରଖିବ ବୋଲେ କ'ଣ ପାଇଁ ରଖିବ, ୟୁଜ୍ କରିବା ପାଇଁ ରଖିବ ନା କ'ଣ ପାଇଁ? ନାଇଁ ସେଟା ତୁମକୁ କହିବାକୁ ଆମକୁ ଦରକାର ନାହିଁ, ଆମେ କହିପାରିବୁ ନାହିଁ। ଆଉ ତୁମେ ଗୋଟେ କାମ କର, ଆମେ ତ ରଖିବା କଥା ନାହିଁ ଏକା ବୁଲୁଛନ୍ତି। ବୋଇଲାରୁ ମୁଁ କହିଲି ରଖିବା କଥା ନାହିଁ, ମୁଁ କ'ଣ କରିବି? ନାଇଁ ନେବ ବୋଲେ ନେଇଯାଅ ବୋଲି କହିଲେ, ମୋତେ ନାହିଁ ବୋଇଲେ ରଖିବା ପାଇଁ ମନା କଲେ। ନାଇଁ ବୋଇଲେ ମୁଁ ରିସିଭ୍ ମାଗିଲା ନାହିଁ ବୋଇଲେ, ଆମେ ରିସିଭ୍ ଦେବୁ ନାହିଁ, ଆମେ ରଖିଲୁ ବୋଲିକି ରିସିଭ୍ ଦେବୁ ନାହିଁ ବୋଇଲେ। ମୁଇଁ ସେଟା କହିଲି ରଖ, ମୋତେ ରିସିଭ୍ ଦେଇଦିଅ ଯେ ମୁଁ ରଖିଲି ବୋଲିକି ରିସିଭ୍ ଗୋଟେ ଦେଇଦିଅ। ବୋଇଲାରୁ ତାଙ୍କୁ କହିଲେ ଆମେ ଦେଇପାରିବୁ ନାହିଁ କି ରଖିପାରିବୁ ନାହିଁ, ତୁମେ ବ୍ଲଡ଼୍ ଦେଇ ବାହାରିଯିବ ବୋଲି କହିଲେ। ଏବେ ଡକ୍ଟର ମୋତେ ଏବେ ମାନେ ମୋର ଭାଇକୁ ଫୋନ୍ କହିଲେ ଯେ ଆଉ ତୁମେ କାହାକୁ କିଛି କୁହ ନା, ସେ ବ୍ଲଡ଼୍କୁ ବ୍ଲଡ଼୍ ବ୍ୟାଙ୍କବାଲା ଫୋନ୍ କରିଦେବି, ଆଉ ସେ ବ୍ଲଡ଼୍ ବ୍ୟାଙ୍କବାଲା ରଖିଦେବ ବ୍ଲଡ଼୍, ଆଉ ତୁମେ କାହାକୁ କିଛି କୁହ ନା, ଧୀରେ ଭାରି ଆସ ମେଡ଼ିକାଲ ବୋଲି କୁହ। ଏବେ ମୋତେ ଭାଇ ଫୋନ୍ କରିଥିଲେ ହେଲେ ଏବେ ଯେଉଁ ଆମେ ଯେଉଁ ବ୍ଲଡ଼୍ ଆଣିଲୁ ଆଜ୍ଞା, ଏ ବ୍ଲଡ଼୍ଟା ଯଦି ଖରାପ ହୋଇଗଲା, ଆମେ ଯେଉଁ ବ୍ଲଡ଼୍ ଏତେ ଶିବିର କରିକିରି ରକ୍ତଦାନ ଶିବିର କରିକିରି ଯେଉଁ ଏତେ କଷ୍ଟରେ ଲୋକମାନଙ୍କୁ ବୁଝେଇକି ଯେଉଁ ବ୍ଲଡ଼୍ ସବୁ ଆଣିକିନା ଯେଉଁ ବ୍ଲଡ଼୍ ଆମେ ଦେଉଛୁ, ଆମ ନିଜର କାମ ତ ଲାଗୁନାହିଁ, ଆମେ ବ୍ଲଡ଼୍ ଶିବିର କରିକି ଲାଭ କ'ଣ? ଆଉ ଯେଉଁ ବ୍ଲଡ଼୍ ଏବେ ଯେଉଁ ଖରାପ ହେବ ତାର ପାଇଁ ଦାୟୀ ବ୍ଲଡ଼୍ ଦେବୁ ମେଡ଼ିକାଲ କର୍ତ୍ତୃପକ୍ଷ ଆଗରୁ କହିଥିଲି କି ଆପଣଙ୍କୁ ମାଆକୁ ଦିଅ ବୋଲିକି, ଆପଣମାନେ ନିଜେ କହିଲେ ବ୍ଲଡ଼୍ ଦିଅ, ସେଟା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ସେମାନେ ତ କହିଲେ ବ୍ଲଡ଼୍ ଆଣ ଆମେ ଦେବୁ ବୋଲିକିନା, ବ୍ଲଡ଼୍ ଦେଲା ପରେ କହୁଛନ୍ତି ଏବେ ଫେରେଇ ଦିଅ ବ୍ଲଡ଼୍ ବୋଲିକିନା। ହିଁ ତୁମେ ଯେମିତି କରୁଛ କର, ଆଉ ଏମିତି ମଧ୍ୟ କହିଲେ ତୁମେ ଲେଖି ଦିଅ ଯେ ବ୍ଲଡ଼୍ ଚଲେଇଲେ ତୁମର ଆମର କିଛି ଅସୁବିଧା ନାହିଁ, ମାନେ ହାନି ହେବ ନାହିଁ, ଆମର ତୁମର ଯାହା ଅସୁବିଧା ହେବ ଆମେ ଦାୟୀ ବୋଲିକି ତୁମେ ଲେଖି ଦିଅ ବୋଲି ହେଲେ ଆମେ କ'ଣ କହିଥିଲୁ କି ଆଜ୍ଞା ବ୍ଲଡ଼୍ ତୁମେ ଦିଅ ବୋଲିକି ମାଆକୁ? ସେମାନେ ଲେଖି ଦେଲେ ବ୍ଲଡ଼୍ ଆଣିଲୁ, ଏବେ କହୁଛନ୍ତି ତୁମେ ଲେଖି ଦିଅ, ତୁମର ମାଆକୁ ବ୍ଲଡ଼୍ ଦେଲେ ଆମେ ଦାୟୀ ନାହିଁ ବୋଲିକିନା। ନଷ୍ଟ କରିବାକୁ କହିନାହାନ୍ତି, ଫେରେଇ ଦିଅ ବୋଇଲେ। ହେଲେ ମୁଁ ଯେତିକି ଜ୍ଞାନ ମୋତେ ଅଛି, ଦୁଇ ତିନି ଘଣ୍ଟା ପରେ ଗରମ ହୋଇଗଲା ପରେ ବ୍ଲଡ଼୍ କାମ କରିବ ନାହିଁ, ନହେଲେ ସେଇଟା ତ ଅଲଗା କଥା। ଏବେ ଦେଖନ୍ତୁ ଆଜ୍ଞା, ବ୍ଲଡ଼୍ ଆମେ ଆଣିଲୁ ଏତେ କଷ୍ଟ କରିକିନା, ଏକ୍ସଚେଞ୍ଜ କରିକିନା ବ୍ଲଡ଼୍ ଆଣିଲୁ ଗୋଟେ, ସେମାନେ ମାଗିଲେ, ତାପରେ ବ୍ଲଡ଼୍ ଯଦି ଇଏ ହୋଇଗଲା ମାନେ ଖରାପ ହୋଇଗଲା, ହେଲେ ଯେଉଁ ଆମେ ଯେଉଁ ଏତେ କଷ୍ଟ କରିକି ବ୍ଲଡ଼୍ ଆଣୁଛୁ, ବ୍ଲଡ଼୍ ଦାନ ଶିବିର କରୁଛୁ କି ଯେଉଁଟା କିଛି ଆମର ଯେଉଁ ବ୍ଲଡ଼୍ ଇଏ ଗୁଡ଼ାକ ଅଛି, କ୍ୟାମ୍ପ ଗୁଡ଼ାକ ହେଉଛି, ଯେଉଁ ଆମେ ଯେଉଁ ସବୁ ବ୍ଲଡ଼୍ ସାଙ୍ଗମାନଙ୍କୁ କହିକି ବ୍ଲଡ଼୍ ଯେଉଁ ଜେନେରେଟ୍ କରିକି ଦେଉଛୁ, ସେଟା ଲାଭ କ'ଣ? ଆଉ ଏମାନେ ମେଡ଼ିକାଲ କର୍ତ୍ତୃପକ୍ଷ ଏତେ ମାନେ ରେସ୍ପନ୍ସିବଲ୍ କେମିତି ହେଉଛନ୍ତି, ମାନେ ପୁରା ଦାୟିତ୍ୱ ଜ୍ଞାନ ହୋଇକି କାମ କରୁଛନ୍ତି।